ଆଜିଠୁ ଆରମ୍ଭ ହେଲା ମେଟ୍ରିକ୍ ପରୀକ୍ଷା। ଦୀର୍ଘ ଦୁଇ ବର୍ଷ ପରେ ଅଫଲାଇନ୍ରେ ପରୀକ୍ଷା ଦେଲେ ମେଟ୍ରିକ୍ ଛାତ୍ରଛାତ୍ରୀ। ଆଜି ପ୍ରଥମ ଦିନରେ ରାଜ୍ୟର 3,540 କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ମୋଟ 5,85,730 ଜଣ ଛାତ୍ରଛାତ୍ରୀ। ସେଥିରୁ 3,203 କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ସମେଟିଭ୍ ଟୁ ପରୀକ୍ଷା ଦେଇଥିବା ବେଳେ ଓପନ୍ ସ୍କୁଲରେ 9,378 ଓ ମଧ୍ୟମା ପରୀକ୍ଷା ଦେଇଛନ୍ତି 4,443 ପରୀକ୍ଷାର୍ଥୀ। ପରୀକ୍ଷା ସୁପରିଚାଳନା କରିବାକୁ ରାଜ୍ୟରେ ମୋଟ 315 ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷାକୁ ଶୃଙ୍ଖଳିତ ଓ କପିଶୂନ୍ୟ କରିବାକୁ 65 ଫ୍ଲାଇଂ ସ୍କ୍ୱାଡ୍ ସହିତ 38 ସ୍ପେଶାଲ ସ୍କ୍ୱାଡ୍ ଗଠନ ହୋଇଛି। ଆଜିଠାରୁ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ ମେଟ୍ରିକ୍ ପରୀକ୍ଷା। ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟରେ ରଖି ଗୋଟିଏ ସେଟିଂରେ ପରୀକ୍ଷା ଦେବେ ସମସ୍ତ ପରୀକ୍ଷାର୍ଥୀ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅନ୍ୟପଟେ ଆଜି ପରୀକ୍ଷାର ପ୍ରଥମ ଦିନରେ ପରୀକ୍ଷା କେନ୍ଦ୍ର ବୁଲି ଅନୁଧ୍ୟାନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପିଲାମାନଙ୍କର ପରୀକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସୂଚନା ଦେବା ସହିତ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ଫଳ କରିବେ ବୋଲି ଆଶାବାଦୀ ଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।